ସନ୍ଧ୍ୟା ହେବା ମାତ୍ରେ ପିଲାମାନଙ୍କ ସ୍ନାକ୍ସରେ କିଛି ନା କିଛି ଖାଇବା ଜିନିଷ ଦରକାର। ସବୁବେଳେ ତ ମାର୍କେଟରୁ ଜିନିଷ ଆଣି ପିଲାମାନଙ୍କୁ ଦେବା ଠିକ୍ ନୁହେଁ। ମୁଁ ଆଜି ବହୁତ ହି କମ୍ ତେଲରେ ବହୁତ ହି ସୁନ୍ଦର ଆଣ୍ଡ ୟମି ଆଣ୍ଡ ହେଲ୍ଦି ଚାଓମିନ୍ ବନେଇବି। ତ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାଲୋ ଓଡ଼ିଆ କିଚେନ୍। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆମେ ଏଠି କିଛି ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ପିଆଜ, ଅଦା, ରସୁଣ ସବୁକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା। ଦେନ୍ ଆମେ ଗୋଟେ କରେଇରେ ପାଣି ଗରମ କରି ସେଥିରେ ଅଳ୍ପ କିଛି ଲୁଣ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଦେନ୍ ଏପଟେ ଆଉ ଗୋଟେ ଫ୍ରାଏ ପ୍ୟାନ୍ ନେଇକି ସେଥିରେ ସବୁ ଭେଜିସ୍କୁ ହାଲକା ଫ୍ରାଏ କରିନେବା। ପାଣି ଫୁଟି ହୋଇ ଆସିଲା ପରେ ଚାଉମିନ୍କୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ବେଶୀ ନୁହେଁ, 3 ରୁ 4 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବା। ଦେନ୍ ବାହାର କରି ଥଣ୍ଡା ପାଣି ମିଶାଇ ନେବା। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏଣ୍ଡ ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେନ୍ ଗୋଟେ ଫ୍ରାଏ ପ୍ୟାନ୍ରେ ବା ଯେଉଁ କରେଇରେ ଆମେ ଚାଉମିନ୍ ସିଝେଇଥିଲେ ସେଇ କରେଇରେ ଭଲ ଭାବରେ କରେଇ ଗରମ ହେଇସାରିଲା ପରେ ଆମେ ସେଥିରେ ତେଲ, କାଟି ରଖିଥିବା ପିଆଜ, ଛୋଟ ଛୋଟ ପିସ୍ କରି ରଖିଥିବା ରସୁଣ, ଅଦା ସବୁକୁ ହାଲକା ଭାବରେ ଫ୍ରାଏ କରିନେବା। ଚାଉମିନ୍କୁ ଦେଇ ଫ୍ରାଏ ଭେଜିସ୍କୁ ଦେଇଦେବା। ଦେନ୍ ଆମେ ଅଲଗା କିଛି ବି ମାର୍କେଟ ବା ରେଡିମେଡ୍ ସକ୍ସ କି ଭିନେଗାର କି ଚିଲି ସକ୍ସ ଏସବୁ କି ସୋୟା ସକ୍ସ ଏସବୁ ଆମେ କିଛି ବି ୟୁଜ୍ କରିବାନି। ଓନ୍ଲି ଟମାଟୋ ସକ୍ସ ଯେଉଁଟାକି ପିଓର ହୋମମେଡ୍। ଡେସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇ ସିଓର ଭିଜିଟ୍ କରନ୍ତୁ। ଦେନ୍ ଆମର ରେଡି ହେଇଗଲା ଏକଦମ ସୁପର ଟେଷ୍ଟି ଆଣ୍ଡ ହେଲ୍ଦି ଚାଉମିନ୍। ତାପରେ ଆଉ କ'ଣ, ଆପଣମାନେ ବିଶ୍ୱାସ କରୁନ ଯଦି ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଉପରେ କିଛି ଗୋଲମରିଚ ଗୁଣ୍ଡ ସହ ପିଆଜକୁ ଦେଇ ସର୍ଭ କରିନେବା। ଦେଖିବାକୁ ଯେତିକି ସୁନ୍ଦର ହେଇଛି ନା, ଖାଇବା ପାଇଁ ଆହୁରି ଅଧିକ ସୁନ୍ଦର ହେଇଥିଲା। ଯଦି ବିଲିଭ୍ ହଉନି ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।